ନିଆଁର ପ୍ରକୋପରେ ଶିମିଳିପାଳ। ଗ୍ରୀଷ୍ମ ପ୍ରବାହ ଯେତିକି ହେଉଛି ଉତ୍ତାପ ସେତିକି ବଢ଼ୁଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶିମିଳିପାଳରେ ନିଆଁ ଲାଗିବା ଆରମ୍ଭ ହୋଇଛି। ଉତ୍ତର ଶିମିଳିପାଳର ତାଳବନ୍ଧ ସେକ୍ସନରେ 6ଟି ସ୍ଥାନରେ ନିଆଁ ଲାଗିଛି। ସମସ୍ତ ନିଆଁ ଏବେ ନିୟନ୍ତ୍ରଣାଧୀନ ଥିବା କହିଛନ୍ତି ବନ୍ୟପ୍ରାଣୀ ଏସ୍ଏଫ୍। ଦେଖନ୍ତୁ, ନିଆଁ ଯେତିକି ବି ଲାଗୁଛି ଆମର ଶିମିଳିପାଳ ହେଉ କି କିମ୍ବା ଓଡ଼ିଶା ଜଙ୍ଗଲରେ, ସବୁ ମଣିଷକୃତ, ନ୍ୟାଚୁରାଲ ତ ଫାୟାର ସେମିତି ହୁଏ ନାହିଁ। ଆଉ ପ୍ରାୟତଃ ଆମେ ଯେତିକି ବି ଦେଖୁଛୁ ସବୁ ଆମର ବଫର ଏରିଆରେ ରହୁଛି, ଯେଉଁଟାକି ଗାଁ ପାଖାପାଖି ନିଆଁ ଲାଗୁଛି। ଆଉ ଆମର କୋର୍ ଏରିଆ ଭିତରକୁ ତ ନିଆଁ ଯାଉନାହିଁ, ତ ଗାଁ ପାଖାପାଖି ଯେହେତୁ ଲାଗୁଛି ସେଇଟାକୁ ଆମେ ପେଟ୍ରୋଲିଂ କରିକି ତାକୁ ରେଗୁଲାରଲି ମନିଟର କରୁଛୁ ଏବଂ ଇମିଡିଏଟଲି ତାକୁ ଆଡ୍ରେସ୍ କରୁଛୁ। ଶିମିଳିପାଳରେ ନିଆଁ ଲାଗିବା କିଛି ନୂଆ କଥା ନୁହେଁ। ପ୍ରତ୍ୟେକ ବର୍ଷ ନିଆଁ ଲାଗି କ୍ଷୟକ୍ଷତି ହୋଇଥାଏ। ଚଳିତ ବର୍ଷ ବର୍ଷା ପରେ ବର୍ଷା ଯୋଗୁଁ ନିଆଁ ଲାଗିନଥିଲା, କିନ୍ତୁ ଏବେ ଗ୍ରୀଷ୍ମ ପ୍ରବାହ ବଢ଼ିବାରୁ ନିଆଁ ଲାଗିବା ଆରମ୍ଭ ହୋଇଛି।